ଜଣାଉଛି। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୁଁ ମୋର ଯେକୌଣସି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ମୋର ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ସ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଜି ମୁଁ କରିବାକୁ ଯାଉଅଛି 10 ମିନିଟ୍ରେ ଇଡଲି କେକ୍। ଦେଖନ୍ତୁ ଏଥିପାଇଁ କ'ଣ କ'ଣ ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ ଏଥିପାଇଁ କ'ଣ କ'ଣ ଆବଶ୍ୟକ ଅଛି। ମୁଁ ନେଇଛି ଗୋଟେ ବାଉଲ୍ ମଇଦା, ଗୋଟେ ବାଉଲ୍ରୁ ଅଳ୍ପ ଟିକେ କମ୍ କ୍ଷୀର, ଦହି 3ରୁ 4 ଚାମଚ, ରିଫାଇନ୍ ତେଲ 3-4 ଚାମଚ, ଟୁଟି ଫୁଟି ଆଉ ଚିନି, baking powder, soda, vanilla essence. ଆମେ ବର୍ତ୍ତମାନ କ'ଣ କରିବା, ଏହିଥିରେ ଆମେ ଏସବୁକୁ ଧୀରେ ଧୀରେ ଗୋଟେ ଗୋଟେ କରିକି ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମଇଦା ଯେଉଁ ବାଉଲରେ ନେଇଥିଲି ତାକୁ ଗୋଟେ ବଡ଼ ବାଉଲକୁ ଖାଲି କରିଦେଲି। ସେଥିରେ ଯେଉଁ କ୍ଷୀରକୁ ନେଇଛି ତାକୁ ଆଡ଼୍ କରିଦେଲି। 2ରୁ 3 ଚାମଚ ଆମେ ଏଥିରେ ଦହି ଦେବା। ଦେଖନ୍ତୁ, ମୁଁ 3 ଚାମଚ ଦହି ନେଲି। ତେଲ ନେଇଥିଲି ଯାହା ସେତିକ ସବୁତିକ ଦେଇଦେଲି। ଚିନି 3-4 ଚାମଚ ମୁଁ ନେଇଛି ଏଥିରେ। ଆପଣ ଚାହିଁଲେ ମିଠା ଯଦି ଅଧିକ ନେଉଥିବେ ତାହେଲେ ଅଧିକ ଦେବେ, ମିଠା ଯଦି କମ୍ ନେଉଥିବେ ଆଉ ବି କମ୍ ବି ଦେଇପାରିବେ। ଆକୁ ଆମେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ 3ରୁ 4 ମିନିଟ୍ ଗୋଳେଇଲା ପରେ ଇଏ ଦେଖନ୍ତୁ ଏହିପରି ଭାବରେ ପୁରା ହେଇଯିବ। ହେଇସାରିଲା ପରେ ଆମେ ଏଥିରେ କିଛି ଟୁଟି ଫୁଟି ଟିକେ ଦେଇଦେବା, ତାକୁ ପୁଣି ମିକ୍ସ କରିଦେବା। ବେକିଂ ପାଉଡ଼ର, ବେକିଂ ପାଉଡ଼ର ଦେଖନ୍ତୁ ମୁଁ ଛୋଟ ଚାମଚରେ ହାଫ୍ ଚାମଚ ନେଇଛି। ସୋଡ଼ା, ଖାଇବା ସୋଡ଼ା ଅଳ୍ପ ଟିକେ ନାକୁ ନେଇଛି। ଭାନିଲା ଏସେନ୍ସ, ଏଇଟା ବାସ୍ନା ପାଇଁ ଆଉ ଭଲ ଟିକେ କଲର୍ ଆସିବ। ଏଥିରୁ ଆମେ ଛୋଟ ଚାମଚରେ ହାଫ୍ ଚାମଚରୁ ବି କମ୍ ନେବା, 8ରୁ 10 ଟୋପା ଖଣ୍ଡେ ମୁଁ ନେଇଛି ଏଥିରେ। ଆକୁ ଆମେ ଭଲସେ ପୁଣି ମିକ୍ସ କରିଦେବା। ଏହିପରି ଭାବରେ ଭଲସେ ମିକ୍ସ କରିବେ। ଏହିପରି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆମେ ଆକୁ ଷ୍ଟୋର କରିବା। ଇଏ ମୋର ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଆମେ ଇଡଲି ଷ୍ଟାଣ୍ଡଟାକୁ ଗରମ କରିବା। ଇଡଲି ଷ୍ଟାଣ୍ଡକୁ ମୁଁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଗରମ ପାଇଁ ବସେଇଦେଲି। ତା ପୂର୍ବରୁ ଆମେ ଇଡଲି ଇଏରେ ଆଧିରେ ଟିକେ ତେଲ ଦେଇକି ଆକୁ ଭଲ ସେମିତି ହାତ ମାରିଦେବେ। ରିଫାଇନ୍ ତେଲ ଟିକେ ଟିକେ ଦେଇକି ଏହିପରି ଭାବରେ କରିଦେବେ। ତାପରେ ଆମେ ଏଇ ମିକ୍ସକୁ ଏହିପରି ଭାବରେ ଆଧିରେ ଆମେ ପକେଇବା। ଆପଣ ଯଦି କମ୍ ସମୟ ଭିତରେ ଘରେ କେକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏହିପରି ଭାବରେ କଲେ ଆପଣ କମ୍ ସମୟ ଭିତରେ କରିପାରିବେ। ଆପଣଙ୍କ ଛୁଆକୁ ସ୍କୁଲ ଫୁଲ ଛାଡ଼ିଲା ବେଳେ ଏହାକୁ ବି କରିକି ଆପଣ ଦେଇପାରିବେ। ବହୁତ କମ୍ ସମୟରେ ଇଏ ହେଇଯାଉଛି। 5ରୁ 7 ମିନିଟ୍ ଭିତରେ ଆପଣଙ୍କର ଏ କେକ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଦେଇଦେବେ। ତାପରେ ଆପଣ ସଜେଇବା ପାଇଁ ମୁଁ ଟୁଟି ଫୁଟି ଦେଇଛି। ଆପଣ ଚାହିଁଲେ କାଜୁ କିସମିସ୍ ବି ଦେଇପାରିବେ। ଯେକୌଣସି ଜିନିଷ ଆପଣ ଚାହିଁବେ ଆପଣଙ୍କ ଅନୁସାରେ ଆପଣ ଦେବେ। ଦେଖନ୍ତୁ, ଏଇ ସଜେଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ କେକ୍ଟା। ଆମେ ବର୍ତ୍ତମାନ ଆମର ଇଟଲି ଷ୍ଟାଣ୍ଡ ଗରମ ହେଇଗଲାଣି। ଆମେ ୟାକୁ ଆ ଭିତରେ ଷ୍ଟୋର କରିଦେବା। ଷ୍ଟୋର କରିକି ଆମେ ୟାକୁ ଘୋଡ଼ାଇ ଦେବା। ଆକୁ ଆମେ 5ରୁ 7 ମିନିଟ୍ ବସେଇବା। ତା ଭିତରେ ଆମର ଏଇ କେକ୍ ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଏଇ କେକ୍ ହେଇଯାଇଛି। ଆପଣ ଯଦି ୟାକୁ ଦେଖିବା ପାଇଁ ଚାହିଁବେ, ଗୋଟେ ଚାମଚ କି କ'ଣ ଏଠି ଗେଞ୍ଜିକି ଦେଖିବେ। ଦେଖନ୍ତୁ, କିଛି ଲାଗିଲାନି ମୋର। ଆପଣ 5ରୁ 7 ମିନିଟ୍ ଭିତରେ ଏଇ କେକ୍ ହେଇଯାଉଛି। ଆକୁ କାଢ଼ିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାହାରେ ଟିକେ ରଖିଦେବା। ଥଣ୍ଡା ହେଇଗଲା ପରେ ଇଏ ବାହାରିବ, ନହେଲେ ଭାଙ୍ଗିଯିବ ଆପଣ ଯଦି ୟାକୁ ଗରମରେ କାଢ଼ିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଇଟଲି କେକ୍କୁ କାଢ଼ି ଦେଇଛି। 2ରୁ 3 ମିନିଟ୍ ପରେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ୟାକୁ କାଢ଼ି ଦେଇଛି। ଆପଣଙ୍କର ପ୍ରସ୍ତୁତ ହୋଇଗଲା ଇଟଲି କେକ୍, ଯାହା ଆମେ 10 ମିନିଟ୍ ଭିତରେ, ଇଚ୍ଛା ଯଦି କରିଛେ ଖାଇବା ପାଇଁ, 10 ମିନିଟ୍ ଭିତରେ ଆମେ ୟାକୁ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଇଟଲି କେକ୍ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ କରନ୍ତୁ ଏବଂ ନିଜ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କିପରି ହୋଇଛି, ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଚ୍ୟାନେଲ ବି ଆର୍ କିଚେନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।